ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ ପରିଚିତ ଲଖନପୁର ଅଞ୍ଚଳର ଲୋକଙ୍କୁ ଶାସନ ପ୍ରଶାସନର ସୁବିଧା ପହଞ୍ଚାଇବା ପାଇଁ ତିନିଟି ବ୍ଲକରେ ବିଭାଜନ କରିବା ଓ ଲଖନପୁରଠାରେ ସବ୍ଡିଭିଜନାଲ କାର୍ଯ୍ୟାଳୟ ସ୍ଥାପନ କରିବା ଦାବିକୁ ଆହୁରି ଶାଣିତ କରିବା ପାଇଁ ଲଖନପୁର ନାଗରିକ ପରିଷଦ ଆବାହକ ପୀତାମ୍ବର ମିଶ୍ରଙ୍କ ଆବାହନରେ ଲଖନପୁର ଶିଶୁ ମନ୍ଦିର ପରିସରରେ ଇତିମଧ୍ୟରେ ପଣ୍ଡରୀର ପୂର୍ବତନ ସରପଞ୍ଚ ଦୟାନିଧି ମେହେରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ପଞ୍ଜିକା ଅଞ୍ଚଳର ସମାଜସେବୀ ସ୍ୱର୍ଗତ ଗୌରଚନ୍ଦ୍ର ମେହେରଙ୍କ ବିୟୋଗରେ ଶୋକ ପ୍ରସ୍ତାବ ସହ ନିରବ ପ୍ରାର୍ଥନା କରାଯାଇଥିଲା। ବ୍ଲକ ବିଭାଜନ ଓ ସବ୍ଡିଭିଜନ ସ୍ଥାପନ ପାଇଁ ଉପସ୍ଥିତ ସମସ୍ତଙ୍କ ସର୍ବସମ୍ମତି କ୍ରମେ ପ୍ରସ୍ତାବ ନିଆଯାଇ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ଆଗାମୀ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଦିନ ବ୍ଲକର 33 ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, 3 ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ବୁଦ୍ଧିଜୀବୀମାନଙ୍କୁ ନେଇ ଲଖନପୁର ରାଜୀବ ଭବନଠାରେ ବୈଠକ କରାଯାଇ ଆନ୍ଦୋଳନକୁ ତୀବ୍ରତର କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ ହୋଇଛି।